ରଶ୍ମିତା ମଲ୍ଟିକର୍ଣ୍ଣରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ପନିର ଆଳୁ ତରକାରୀ ସେୟାର କରିବି। ପୁରା ସହଜ ଓ ଇଜି ପ୍ରୋସେସ୍ରେ ତିଆରି କରିକି ଦେଖେଇବି ଏବଂ ଏହାର ଟେଷ୍ଟ ପୁରା ହୋଟେଲ ଆଉ ରେଷ୍ଟୁରାଣ୍ଟ ତରକାରୀ ଠାରୁ ବି ଅଧିକ ବଢ଼ିଆ ରହିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିନେବେ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର କରିବେ। ତାହେଲେ ଏବେ ଚାଲନ୍ତୁ, ଆମେ ପ୍ରସ୍ତୁତ କରିବା ପନିର ଆଳୁ ତରକାରୀ। ସେଥିପାଇଁ ମୁଁ ଏଠି 300 ଗ୍ରାମର ପନିର ନେଇଛି ଆଉ ପନିର ସବୁକୁ ମୁଁ ଏଠି ସ୍କୋୟାର ପିସେସ୍ରେ କାଟି ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି କିଛି ଆଳୁ ନେଇଛି। ଦୁଇଟି ବଡ଼ ବଡ଼ ସାଇଜ୍ର ଆଳୁ ମୁଁ ଏଠି ସ୍କୋୟାର ପିସେସ୍ରେ କାଟି ନେଇଛି। ତାପରେ ଏଠି କିଛି ମସଲା ୟୁଜ୍ କରିଛି। ମସଲାରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରି ରଖିଛି ଆଉ କିଛି ଗୋଟେ ବଡ଼ ସାଇଜ୍ର ଟମାଟରକୁ ମଧ୍ୟ ଚପ୍ କରି ରଖିଛି। ଆଉ ଏଠି ମୁଁ ଅଦା, ରସୁଣ, ପିଆଜର ପେଷ୍ଟ ବନେଇକି ରଖିଛି ଆଉ କିଛି ଚାରୁମଗଜ, କାଜୁକୁ ନେଇଛି। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇରେ 2 ବଡ଼ ଚାମଚ ଏଠି ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ବଦଳରେ ଆପଣମାନେ ଏଠି ବଟର ହେଉ କି ସୋରିଷ ତେଲ ହେଉ ନେଇପାରିବେ, କିନ୍ତୁ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ତାପରେ ଏଠି ପନିର ସବୁକୁ ମୁଁ ଏଠି ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ପନିର ଆମର ଭଲ ଭାବରେ ଭାଜି ହୋଇଗଲାଣି। ଆଉ ଗୋଟେ ସାଇଡ଼୍କୁ ମୁଁ ଏବେ ଓଲଟେଇ ଦେଉଛି। ଏପଟ ସେପଟ କରିକି ପନିରକୁ ମୁଁ ଏଠି ଭଲ ଭାବରେ ଭାଜି ନେଇଛି। ଏବେ ପନିର ସବୁକୁ ମୁଁ ଗୋଟେ ବାଉଲରେ ପାଣି ନେଇଛି ଆଉ ସେ ପାଣିରେ ପନିର ସବୁକୁ ଗୋଟି ଗୋଟି କରି ପକାଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିନେବି। ଭଜା ପନିର ସବୁକୁ ପାଣିରେ ପକାଇ ରଖିବା ଦ୍ୱାରା ପନିର ସଫ୍ଟ ହୋଇଥାଏ ଆଉ ତରକାରୀ କରିବା ପାଇଁ ଭଲ ହୋଇଥାଏ ଆଉ ଖାଇବା ପାଇଁ ଭଲ ଲାଗିଥାଏ। ତାପରେ ଦେଖନ୍ତୁ, ସେମ୍ କଡ଼ାଇରେ ମୁଁ ଏଠି ଆଳୁ ନେଇଥିଲି। ସେଇ ଆଳୁ ସବୁ ଭଲ ଭାବରେ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଏଇଠି ଭାଜି ହୋଇସାରିଛି। ଏବେ ଆଳୁ ସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ ପନିର ଆଳୁ ଭାଜିଥିଲି, ସେଇ କଡ଼େଇରେ କିଛି ତେଲ ରହିଯାଇଛି। ଆଉ ତେଲ ୟୁଜ୍ କରୁନି। ସେଇ ତେଲରେ ମୁଁ ଏଠି କିଛି ଗୋଟା ମସଲା ୟୁଜ୍ କରିଛି। ଗୋଟା ମସଲା ଭିତରେ କିଛି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଟେ ଚାମଚ ପାଖାପାଖି ଜିରା ନେଇଛି। ଏସବୁ ଫୁଟିଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ଆଗରୁ ପିଆଜ ଦେଇଦେଉଛି। ଏହି ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। କିଛି ସମୟ ପରେ ଏଇଠି ଦେଖନ୍ତୁ, ପିଆଜ ଆମର ସବୁ ଭଲ ଭାବରେ ଭାଜି ହୋଇଯାଇଛି। ତାପରେ ଏଥିରେ ମୁଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ବାଟିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଦେଇ ଦେଉଛି। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବି। ମସଲା ଏଠି ଆମର ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଛି ଆଉ ଗୋଟେ ଚାମଚ ମୁଁ ଏଠି ରାଗ ଲଙ୍କାଗୁଣ୍ଡ ପକାଇଛି। ଭଲ ଭାବରେ ମିଶାଇ ନେବି। ତାପରେ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଭଲକି କଷି ନେବି। ମସଲାକୁ ଏଠି ଯେତେ କଷିବେ, ମସଲାର ସେତେ ଭଲ ଫ୍ଲେଭର ଆସିଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଶୁଖା ମସଲାରେ କିଛି ମୁଁ ଏଠି ଧନିଆ ଗୁଣ୍ଡ ନେଇଛି ଆଉ ଏଠି କିଛି କରି ମସଲା ନେଇଛି। ଆଉ ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏହି ମସଲାଟା ତରକାରୀରେ ଦେବା ଦ୍ୱାରା ତରକାରୀରେ ଭଲ ଫ୍ଲେଭର ଆସିଥାଏ। ତାପରେ ଆକୁ ମିଶାଇ ସାରିଲା ପରେ ଏଥିରେ ମୁଁ ବାଟିକି ରଖିଥିବା ଟମାଟରକୁ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ମଧ୍ୟ ଦେଇଦେଉଛି। ତାପରେ ଏଠି ଭାଜିକି ରଖିଥିବା ଆଳୁ ମଧ୍ୟ ଏଠି ଦେଇଦେଉଛି। ସବୁକୁ ଦେଇକି ଏକା ସାଙ୍ଗରେ ଭଲ ଭାବରେ ମସଲା ସହ ମିଶାଇ ନେବି। ଦେଖନ୍ତୁ, ଏଠି ମସଲା ଆମର ଆଳୁ ସହ ମିଶିଗଲାଣି, ଆମର କଷି ହୋଇସାରିଲାଣି। ତାପରେ ଏଠି ମୁଁ କିଛି ମେଥି ପତ୍ର ପକାଇଛି। କୌଣସି ତରକାରୀରେ ମେଥି ପତ୍ର ଦେବା ଦ୍ୱାରା ତରକାରୀର ଭଲ ଫ୍ଲେଭର ଆସିଥାଏ। ବିଶେଷ କରି ମୋତେ ତ ଭଲ ଲାଗିଥାଏ। ଆପଣମାନଙ୍କୁ କେମିତି ଲାଗିଥାଏ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ କରିବେ। ତାପରେ ଦେଖନ୍ତୁ, ମସଲା ଆମର ଏଠି ଭଲ ଭାବରେ କଷି ହୋଇସାରିଲାଣି। ଏବେ ମୁଁ ଏଥିରେ କିଛି ଉଷୁମ ପାଣି ଦେଇଛି। ସବୁବେଳେ ମନେ ରଖିଥିବେ, ତରକାରୀରେ ଆପଣମାନେ ଉଷୁମ ପାଣି ହିଁ ଦେବେ। ତାପରେ କିଛି ସମୟ ପାଇଁ ୟାକୁ କଭର କରିନେବି। କଭର କରିକି ଫୁଟିବାକୁ ଦେବି। ଦେଖନ୍ତୁ, ତରକାରୀଟା ଆମର ଏଠି ଫୁଟୁଛି। ଏବେ ମୁଁ ଏଥିରେ ଆଗରୁ ଭେଦେଇକି ରଖିଥିଲି ଯେଉଁ ଚାରୁମଗଜ, ସେ କାଜୁ ଚାରୁମଗଜକୁ ବାଟିକି ଏଠି ଦେଇଦେବି। ତାପରେ ୟାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଭାବରେ ଆମର ଫୁଟୁଛି। ଏବେ ମୁଁ ତରକାରୀରେ ପନିର ପକାଇଦେବି। ପନିର ସବୁକୁ ତେଲରୁ ଛାଣିକି ମୁଁ ଏଠି ପାଣିରେ ପକାଇଦେଲି। ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଏବେ ଦେଖାଇ ଦେଉଛି। ଦେଖନ୍ତୁ, ପନିର ଏଠି କେତେ ସଫ୍ଟ ହେଇଯାଇଛି। ଆଉ ପନିରକୁ ଛାଣିଲା ପରେ ଏହିପରି ଭାବରେ ପନିରକୁ ପାଣିରେ ପକାଇ ରଖନ୍ତୁ। ତରକାରୀଟା ଆହୁରି ଭଲ ଖାଇବା ପାଇଁ, ହଁ, ଭଲ ଲାଗିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ପନିରଟା ମଧ୍ୟ ସଫ୍ଟ ରହିବ। ତାପରେ ପନିରକୁ ଦେଇ ସାରିବା ପରେ ଆହୁରି ମୁଁ 2 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ କଭର କରି ନେଇଥିଲି। ଆଉ ତରକାରୀ 2 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତରକାରୀ ଫୁଟୁଛି ଆଉ ତରକାରୀର କଲର୍ ମଧ୍ୟ ବଢ଼ିଆ ଆସିଛି ଆଉ ତରକାରୀରେ ବେଶୀ ଝୋଳ ମଧ୍ୟ ନାହିଁ। ଏବେ ଏହି ତରକାରୀରେ କିଛି ଧନିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ତରକାରୀଟି ମୋ ଷ୍ଟାଇଲରେ ଥରେ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ। ଭାତ, ରୁଟି, ପରଟା ସବୁଥିରେ ଆପଣମାନେ ଏନ୍ଜୟ କରନ୍ତୁ। ଆଉ କିପରି ହେଇଛି, ଆଉ କ'ଣ କ'ଣ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ। ଆଜି ପାଇଁ ରହିଲି। ପୁଣି ଦେଖାହେବ ଆଉ ଗୋଟିଏ ରେସିପି ସହ। ସେତେବେଳେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବାଏ। ଜୟ ଜଗନ୍ନାଥ।